ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମୀନାକ୍ଷୀ କିଚେନ୍କୁ। ଚାଲନ୍ତୁ, ଆଜି ଆମେ ବନେଇବା ଶଙ୍କର ମାଛର ଝୋଳ। ଶଙ୍କର ମାଛ ନହେଲେ ଆପଣମାନେ କହିପାରନ୍ତି ସି ଫିସ୍, ଯାହା ବି। ସେଥିପାଇଁ ଏଇ ଦେଖନ୍ତୁ, ମୁଁ ନେଇଯାଇଛି 4ଟା ଶଙ୍କର ମାଛ। ଏଇଭଳି ଗୋଲାପୀ ଗୋଲାପୀ ମାଛ ହେଇଥାଏ। ତାକୁ ଭଲ ଭାବରେ ଆପଣ ହଳଦୀ ଆଉ ଲୁଣ ଦେଇକି ଏମିତି ମ୍ୟାରିନେଟ୍ କରିଦେବେ। ଆଉ ଗୋଟେ କଥା, ଏଇଟା ହେଉଛି ଲୁଣି ମାଛ, ତେଣୁ ମାଛ ଯେତେବେଳେ ଲୁଣ ପକାଇବେ, ଗୋଳେଇବେ, ତରକାରୀକୁ ଆଖି ଆଗରେ ରଖିକି ଗୋଳେଇବେ, କାହିଁକି ନା ଏଇଟା ଗୋଟେ ଲୁଣି ମାଛ ଆଉ ତରକାରୀରେ ଆମକୁ ଲୁଣ ଆଡ଼୍ କରିବାର ଥାଏ। ଠିକ୍ ଅଛି, ଏବେ ମାଛକୁ ଆମେ ପୁରାପୁରି ଭଲ ଭାବରେ ମ୍ୟାରିନେଟ୍ କରିସାରିଲେଣି। ତାକୁ କିଛି ସମୟ ସାଇଡ଼୍ରେ ରଖିଦେବା। ଏବେ ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରିଦେବେ। ମାଛ ତରକାରୀରେ ସୋରିଷ ତେଲ ଏକଦମ ପରଫେକ୍ଟ ବାସ୍ନା ହେଇଥାଏ ଆଉ ବଢ଼ିଆ ଟେଷ୍ଟ ଆସିଥାଏ। ସବୁ ମାଛକୁ ଏମିତି ଆମେ ସୋରିଷ ତେଲରେ ଭାଜିବା। ଦେଖନ୍ତୁ, ଏମିତି ଟିକେ ଏପଟ ସେପଟ କରି ଭାଜିବେ, କଡ଼ାକି ଟିକେ ଭାଜିବେ। କଡ଼ା ମାଛ ଭାଜିଲେ ଟିକେ ଭଲ ଲାଗେ। ଦେଖନ୍ତୁ, ମାଛଟା ଆମର ହେଇ ଆସିଲାଣି। ଏବେ ଆମେ ମାଛକୁ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ କେତେ ଲାଲ ଲାଲ କି ଭାଜିଛି। ଏବେ ସେଇ ତେଲରେ ପୁଣି ଆଉ ବଳକା ମାଛକୁ ସେଇ ହିସାବରେ ଭାଜିଦେବା। ଆମ ଆଡ଼େ ଆକୁ ଶଙ୍କର ମାଛ କହନ୍ତି, ଆପଣ ଆଡ଼େ କ'ଣ କହନ୍ତି ନିଶ୍ଚୟ ଜଣେଇବେ। ଲୁଣି ମାଛ ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏମିତି ତାକୁ ଭାଜିଦେବେ। ଏବେ କିଛି ଆଳୁକୁ କାଟିକି ରଖିଥିଲି। ମୁଁ 2ଟା ଆଳୁ ନେଇଛି ଆଉ ବଡ଼ ବଡ଼ ଆଳୁ 2ଟା ନେଇଥିଲି। ଏବେ ଆମେ ଆଳୁକୁ ସେମିତି ତେଲ ଗରମରେ ଭାଜିଦେବା। ଦେଖନ୍ତୁ, ଆମିଷରେ ଟିକେ ଆଳୁ ପଡ଼ିଲେ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ଏଇଟା ଚଏସ୍, ଆପଣ ପକାଇ ପାରିବେ, ନ ପକାଇ ବି ପାରିବେ। ଆଳୁରେ ଟିକେ ଏମିତି ଲୁଣ ପକାଇଦେବେ, ତାକି ଆଳୁଟା ଟିକେ ଅଲଣା ଯେମିତି ନ ଲାଗିବ। ହଁ, ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଟିକେ ଭାଜିଦେବେ ଲାଲ ହେବା ଯାଏଁ। ଏବେ ଆମର ଆଳୁ ଏକଦମ ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ ମୁଁ ଏଠି ତେଲରେ ମୁଁ କିଛି ପଞ୍ଚ ଫୁଟଣ ନେଲି। ଏବେ କିଛି ପିଆଜକୁ କାଟି ରଖିଥିଲି। ପିଆଜକୁ ମୁଁ 2ଟା ନେଇଥିଲି। ଛୋଟ ହେଲେ ଆପଣ 3ଟା ନେଇପାରିବେ, ବଡ଼ ହେଲେ ଆପଣ 2ଟା ପିଆଜ କାଫି। ଆପଣ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେବେ, ତାକି ସେ ଜଲ୍ଦି ମାନେ ପିଆଜଟା ଭାଜି ହେଇଯିବ। ତାକୁ ଟିକେ ଲାଲ ହେବା ଯାଏଁ ପିଆଜକୁ ଭାଜିବେ। ଆମର ପିଆଜଟି ହେଇ ଆସିଲାଣି। ଏବେ ମୁଁ କିଛି ଟମାଟୋକୁ କାଟି ନେଇଥିଲି। ମୁଁ ଏଠି ଛୋଟ ଛୋଟ 2ଟା ଟମାଟୋ କାଟିକି ନେଇଛି, କାରଣ ଏଇଟା ଯେହେତୁ ଲୁଣି ମାଛ ତ ଟିକେ ଖଟାଳିଆ ହେଲେ ଭଲ ଲାଗେ। ଠିକ୍ ଅଛି, ଦେଖନ୍ତୁ, ଏବେ ଆମେ ଟମାଟୋଟାକୁ ବି ସେମିତି ତେଲରେ ଆଉ ପିଆଜରେ ଭାଜିବା, ତାକି ଟମାଟୋଟା ଟିକେ ନରମ ହେଇଗଲେ ଆମେ ଆମର ମସଲା ଆଡ଼୍ କରିପାରିବା। ଏମିତି ତାକୁ ଏପଟ ସେପଟ କରି ଟିକେ ଭାଜିଦେବେ। ଏବେ ଆମର ଯାହା ବି ମସଲା, ଯେମିତିକି ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଆପଣ ଚାହିଁଲେ ଆପଣ ମିଟ୍ ମସଲା ବି ପକାଇ ପାରିବେ, ଚିକେନ୍ ମସଲା ପକାଇ ପାରିବେ, କିନ୍ତୁ ମାଛ ତରକାରୀରେ ନା ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ହିଁ କାଫି ଥାଏ। ଫିସ୍ ମସଲା ବି ଆପଣମାନେ ଆଡ଼୍ କରିପାରିବେ। ଏବେ କିଛି ଲୁଣ ନେଇଯିବା, ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, କେତେ ଭଲ କଲର୍ ଆସିଛି। ଏଠି ମୁଁ ଅଦା ରସୁଣର ବଟା ନେଇଥିଲି। ଅଦା ନେଇଛି, ରସୁଣ ନେଇଥିଲି, ଆଉ ଜିରା ନେଇଥିଲି, ଧନିଆ ନେଇଥିଲି, ଆଉ ଶୁଖିଲା ଲଙ୍କା ନେଇକି ତାକୁ ଭଲ ଭାବରେ ବାଟିକି ରଖିଛି। ଏବେ ଏଇ ପେଷ୍ଟକୁ ଟମାଟୋ ଆମର ମସଲା ସାଙ୍ଗରେ ଏକଦମ ସେ ମିଶିଗଲାଣି। ଦେଖନ୍ତୁ, ଏବେ ଯେଉଁ ପେଷ୍ଟ ମୁଁ କରିକି ରଖିଥିଲି ସେ ପେଷ୍ଟକୁ ଆମେ ଆଡ଼୍ କରିଦେବା। ଏବେ ସେ ମସଲାକୁ ଆମେ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ମସଲାକୁ କଷିବେ, ଆଉ ଗୋଟେ ଭଲ ବାସ୍ନା ନହେଲା ଯାଏଁ କଷୁଥିବେ। ହେଇଗଲାଣି ଆମର ମସଲା ଧୀରେ ଧୀରେ। ଦେଖନ୍ତୁ, ମସଲା ଏକଦମ ହେଇସାରିଲାଣି, ତେଲ ବି ବାହାରି ଯାଇଛି ଏବଂ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଯେଉଁ ଆଳୁକୁ ମୁଁ ଟିକେ ଭାଜିକି ରଖିଥିଲି, ଏବେ ସେ ଆଳୁକୁ ଆମେ ମସଲାରେ ପକାଇ ଭଲ ଭାବରେ କଷିଦେବା। କାରଣ ଆଳୁଟା ଟିକେ ମସଲାରେ କଷିଦେଲେ ଆଳୁଟା ଟିକେ ସିଝିଯାଏ, ତାକି ଯେତେବେଳେ ଆମେ ପାଣି ଦେବା ନା ସେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏମିତି ପାଣି ଦେଇଦେବେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଦେବେ, କେତିକି ଝୋଳ ଆପଣ ରଖିବାକୁ ଚାହୁଁଛନ୍ତି ସେଇ ହିସାବରେ ଆପଣ ପାଣି ଦେବେ। ଭଲ ଭାବରେ ସବୁ ମସଲାକୁ ମିଶାଇ ଦେବେ। ଦେଖନ୍ତୁ, ଆମର ଝୋଳଟା ଫୁଟିବାକୁ ଆରମ୍ଭ କଲାଣି। ଏବେ ଆମେ ଚେକ୍ କରିଦେବା କି ଆମ ଆଳୁ ସିଝିଲାଣି ନା ନାହିଁ। ଦେଖନ୍ତୁ, ଆଳୁ ଏକଦମ ସିଝିଗଲାଣି। ଏବେ ଆମେ ଯେଉଁ ମାଛକୁ ଭାଜି ରଖିଥିଲେ, ଆମେ ତାକୁ ଏବେ ଝୋଳରେ ପକାଇଦେବା। ଦେଖନ୍ତୁ, ସବୁଯାକ ଏମିତି ଭଲ ଭାବରେ ଝୋଳରେ ଟିକେ ମିଶାଇଦେବା। ଏବେ ଟିକେ ଢାଙ୍କୁଣୀ ଦେଇ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ଭଲ ଭାବରେ ଆମ ମାଛରେ ଝୋଳ ପୁରା ଏକଦମ ଲଟପଟ ହେଇଗଲାଣି। ବଢ଼ିଆ ଭାବରେ ଆମର ତରକାରୀରେ କଲର୍ ବି ଆସିଗଲାଣି। ଏବେ କିଛି ଗରମ ମସଲା ଆମେ ସେ ତରକାରୀରେ ପକାଇଦେବା, ତାକି ଗୋଟେ ଭଲ ବାସ୍ନା ସେ ତରକାରୀରେ ଆସିବ। କାଟି ରଖିଥିବା କିଛି ଧନିଆ ପତ୍ରକୁ ପକାଇଦେବା। ଧନିଆ ପତ୍ର ତ ଏବେ ତରକାରୀରେ ପଡ଼ିଲେ ମାନେ ତରକାରୀର ସ୍ୱାଦ 2 ଗୁଣା ହେଇଯାଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ତରକାରୀ ହେଇଗଲା। ହେଇଗଲା ଆମର ଶଙ୍କର ମାଛର ତରକାରୀ। ଗରମ ଗରମ ଭାତ ସାଙ୍ଗକୁ ଶଙ୍କର ମାଛର ତରକାରୀ ଏକଦମ ପରଫେକ୍ଟ କମ୍ବିନେସନ୍, ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ ଆଉ ଲାଇକ୍।